ଆଇଏସ୍ଆଇଏସ୍ ବିରୋଧରେ ଆରମ୍ଭ ହୋଇଛି ଶେଷ ଲଢ଼େଇ। ସିରିଆର ବାଗୁଜରେ ଥିବା ଆଇଏସ୍ର ଶେଷ ଇଲାକାକୁ ଅଧିକାର କରିବା ପାଇଁ ଆମେରିକା ସମର୍ଥିତ ଏସ୍ଡିଏଫ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ବାଗୁଜରେ ହଜାରେରୁ 1500 ଆଇଏସ୍ ଆତଙ୍କବାଦୀ ଲୁଚି ରହିଛନ୍ତି। ଆଇଏସ୍ର ଶେଷ ଦୁର୍ଗକୁ କବ୍ଜାକୁ ନେବା ଆରମ୍ଭ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପାଇଁ ବେଶ୍ କିଛି ଦିନ ଲାଗିବ ବୋଲି ବିଶ୍ଳେଷକମାନେ କହିଛନ୍ତି। ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ର ତ ପ୍ରଭାବ ହ୍ରାସ ପାଇଛି। ପାଶ୍ଚାତ୍ୟ ଶକ୍ତିଙ୍କ କାର୍ଯ୍ୟାନୁଷ୍ଠାନରେ ଭୁଶୁଡ଼ି ପଡ଼ିଛି ସଂଗଠନର ଖଲିଫା, କିନ୍ତୁ ସମ୍ପୂର୍ଣ୍ଣ ମୂଳପୋଚ ହୋଇନି ଆଇଏସ୍। ସିରିଆରେ ଏବେ ବି ଛୋଟ ଅଞ୍ଚଳ ଆଇଏସ୍ ଆତଙ୍କବାଦୀଙ୍କ କବ୍ଜାରେ ରହିଛି। ଏଠାରେ ଏବେ ବି ଆଇଏସ୍ ଜିହାଦୀମାନେ ଲୁଚି ରହିଛନ୍ତି। ବାଗୁଜ ନାମକ ଗାଁରେ ଆଇଏସ୍ ଜିହାଦୀଙ୍କୁ ତଡ଼ିବା ଲାଗି ଆରମ୍ଭ ହୋଇଛି ଅପରେସନ୍। ଆମେରିକା ସମର୍ଥିତ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସ ଏସ୍ଡିଏଫ୍ ଆଇଏସ୍ ଅଧିକୃତ ବାଗୁଜରେ ପହଞ୍ଚିଛି। ବାଗୁଜରେ ଆଇଏସ୍ ବିରୋଧରେ ଆକ୍ରମଣ ଆରମ୍ଭ କରିଦେଇଛି ଏସ୍ଡିଏଫ୍। ବିଶ୍ଳେଷକଙ୍କ କହିବା ଅନୁସାରେ ଏବେ ବି ବହୁ ସଂଖ୍ୟାରେ ଆଇଏସ୍ ଜିହାଦୀ ବାଗୁଜରେ ଅଛନ୍ତି, ଆଉ ସେମାନେ ଏସ୍ଡିଏଫ୍କୁ କଡ଼ା ଟକ୍କର ଦେଇପାରନ୍ତି। ତେଣୁ ଆଇଏସ୍ ବିରୋଧରେ ଶେଷ ଯୁଦ୍ଧ ଅତି ଗମ୍ଭୀର ହୋଇପାରେ। ବାଗୁଜ ଗାଁକୁ କୁର୍ଦ୍ଦ ଓ ଆରବ ସେନା ଘେରି ରହିଛନ୍ତି। ଘେରାବନ୍ଦୀ ପୂର୍ବରୁ ଇସଲାମିକ ଷ୍ଟେଟ୍ର ଯୋଦ୍ଧାଙ୍କ ଆତ୍ମୀୟ ପରିଜନଙ୍କୁ ବାଗୁଜରୁ ପଳାୟନ ପାଇଁ ସୁଯୋଗ ଦିଆଯାଇଥିଲା, ଆଉ ଏଥିପାଇଁ ଅଭିଯାନ କିଛି ସମୟ ବନ୍ଦ ରହିଥିଲା। ଆଇଏସ୍ ଯୋଦ୍ଧାଙ୍କ ଆତ୍ମୀୟ ସ୍ୱଜନଙ୍କୁ ବାଗୁଜ ବାହାରକୁ ଯିବାକୁ ସୁଯୋଗ ଦିଆଗଲା ପରେ ଏସ୍ଡିଏଫ୍ ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଥିଲା। ଏସ୍ଡିଏଫ୍ କହିବା ଅନୁସାରେ ଆଇଏସ୍ ବିରୋଧରେ ଲଗାତାର ସଫଳତା ମିଳିବାରେ ଲାଗିଛି। ଆଇଏସ୍ ଆତଙ୍କବାଦୀମାନେ ବାଗୁଜ ପାହାଡ଼ ତଳେ ଲୁଚି ରହିଛନ୍ତି। ବାଗୁଜ ଗାଁ ପ୍ରଥମେ ଆଇଏସ୍ ନିୟନ୍ତ୍ରଣରେ ଥିଲା, କିନ୍ତୁ ପରେ ସେମାନଙ୍କୁ ସେଠାରୁ ତଡ଼ି ଦିଆଯାଇଥିଲା। ବାଗୁଜ ଲଢ଼େଇରେ ଆଇଏସ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି ବୋଲି ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସେସ୍ ଏସ୍ଡିଏଫ୍ ପକ୍ଷରୁ କୁହାଯାଇଛି। ଆନ୍ତର୍ଜାତିକ ସେନା ପକ୍ଷରୁ ଆଇଏସ୍ର ଗୋଳାବାରୁଦ ଉପରେ ବୋମାବର୍ଷଣ କରିଛନ୍ତି। ଟ୍ୟାଙ୍କ ଦ୍ୱାରା ବି ଆକ୍ରମଣ ହୋଇଛି। ଏଥିରେ ବହୁସଂଖ୍ୟକ ଆଇଏସ୍ ଆତଙ୍କବାଦୀ ନିହତ ହୋଇଥିବା ଦାବି କରିଛି ଏସ୍ଡିଏଫ୍। ବାଗୁଜକୁ ଆତଙ୍କବାଦୀ କବଳରୁ ସମ୍ପୂର୍ଣ୍ଣ ମୁକ୍ତ କଲାନ ଯାଏ ଅପରେସନ୍ ଜାରି ରହିବ ବୋଲି କୁହାଯାଇଛି। ଗାଁରେ 1000-1500 ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରୁଛି ଏସ୍ଡିଏଫ୍। 6 କୁର୍ଦିସ୍ ୱାଇପିଜି ମିଲିସିଆ ଏସ୍ଡିଏଫ୍ର ନେତୃତ୍ୱ ନେଉଛି। 2017 ଆନ୍ତର୍ଜାତିକ ସେନାର ମିଳିତ କାର୍ଯ୍ୟାନୁଷ୍ଠାନରେ ଆଇଏସ୍ ନିଜର ଅଧିକୃତ ଅଞ୍ଚଳ ହରାଇଥିଲା। ଇରାକ ଓ ସିରିଆରେ ଆଇଏସ୍ କବ୍ଜାରେ ଥିବା ଅଧିକାଂଶ ଅଞ୍ଚଳ ମୁକ୍ତ ହୋଇଥିଲା। କିଛି ବିଶେଷଜ୍ଞ କହିଛନ୍ତି ଆଇଏସ୍ ସମ୍ପୂର୍ଣ୍ଣ ମୂଳପୋଚ ହୋଇନାହିଁ, ସେମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ଏହା ସେମାନଙ୍କର ଏକ ରଣକୌଶଳ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏବେ ବାଗୁଜକୁ ଆଇଏସ୍ର ଶେଷ ଦୁର୍ଗ ବୋଲି ଧରାଯାଉଛି, ଆଉ ବାଗୁଜକୁ ମୁକ୍ତ ଅଭିଯାନ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍18 ଓଡ଼ିଆ।